ଭଡ଼ାଟା କହିଲ ଯଦି ମୋ ଜାଗାରେ ଯଦି ବିଟୁ କି ବାହାରଟା ଥିଲା ମୁଁ ଜାଣିଛି ସରି ବାହାର କରିଦେଲି ପୁରା ଗଲାଳୁ ଖାଲି ବାକାଡ଼ି ଲେମନ ଉଡୁଛି ଆଚ୍ଛା ଆଉ କଣ ଥିଲା ବାକାଡ଼ି ଲେମନ ଆଉ କଣ ଖରାପ କଥା କହୁଛ ଏଇ ଚିକେନ ପକୋଡ଼ା ଆଉ ଏଇଟା ପନିର ପକୋଡ଼ା ପନିର ପକୋଡ଼ା ମତେ ପନିର ପକୋଡ଼ା ଭଳିଆ ନୁହଁ ଛେଚା ପେଜ ଭଳିଆ ଲାଗୁଛି ସ୍ପ୍ରେଡ୍ କାଇଣ୍ଡନେସ୍ ଅନ୍ଧାର ଦେଖାଉଛି ଲାଇଟ୍ ତ ମୁହଁଟା ଦେଖିଲେ ସିନା ସ୍ପ୍ରେଡ୍ ହବ ହ୍ୟାଲୋ ହାଇ ନମସ୍କାର ଭାଇ ବନ୍ଧୁମାନେ ୱେଲକମ୍ ବ୍ୟାକ୍ ଟୁ ଦ ନ୍ୟୁ ଭିଡ଼ିଓ ସୋ ୱିଦାଉଟ୍ ଦ ସ୍କ୍ରିନ୍ ଆଇ ଆମ୍ ଲେଟ୍ ଗେଟ୍ ଷ୍ଟାର୍ଟେଡ୍ ତ ବାକି ଆଜି ଯେଉଁ ଦିନଟା ତମେ ବ୍ଲଗ୍ଟା ଦେଖୁଛ ଆଜି ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ହେବାକୁ ଯିବ ତ ସ୍କିପ୍ ନକରି ଲାଷ୍ଟ ଟାଇମ୍ ଦେଖ ଆଜି ଗୋଟେ କାହାଣୀ ବିଷୟରେ କୁହାହେବ ତ ବାକି ଏଇ ଯେଉଁ ବ୍ଲଗ୍ଟା ଦେଖୁଥିବ ଯେଉଁ ମୁଁ ବିରାଟ ଗାଦି ଯାଇଥିଲି ଫ୍ୟାମିଲି ବ୍ଲଗ୍ଟା ପକେଇଥିଲି ତ ସେଇଦିନ ସୁଟ୍ ହେଉଛି ତ ଆଜି ମାନେ ଏମିତିଆ ଟେନସନିଆ ଦିନଟା ମୁଁ ଆଗ ରାତିରେ 4 ରାତିରେ ଶୋଇଲି ଉଠିଲି 8 ତାପରେ ଉଠିକି 8 ଉଠିକି ବିରାଟ ଗାଦି ଗଲୁ ତାପରେ ଆସିଲି 2 ବେଳେ ସେଇ ଭିଡ଼ିଓ କପି କରି ପେଷ୍ଟ କଲି ତାପରେ ଆଉ ଥରେ ଅବିକା ଭଉଣୀକୁ ଛାଡ଼ି ଆଉ ଥରେ ଯାଉଛି ବ୍ଲଗ୍ ସୁଟ୍ କରିବୁ ମାନେ ଗୋଟେ ଦିନରେ 3 ଭିଡ଼ିଓ ତ ଏଇଟା ଆଉ ଭାଇମାନେ ଆଜି ଅବିକା ମୋର 2 ସାଙ୍ଗ ଆସିବେ ଦେବେଶ ଦିବେଶ ତାଙ୍କୁ ତମ ବ୍ଲଗ୍ରେ ଦେଖିଥିବ ତାପରେ ସେମାନେ ଆସିଲେ ତାପରେ ଆମେ ଯିବୁ ଏବେ ଷ୍ଟାଡ଼ିୟମ୍ ଷ୍ଟାଡ଼ିୟମ୍ ଯାଇ ଗୋଟେ ମସ୍ତ ଲେମନ୍ ଟିଟା ଗୋଟେ ଜାଗାଟା ଅଛି ସେଇଠି ପିଇବୁ ତମକୁ ବି ଦେଖେଇବି ତ ତାପରେ ସେଇଠୁ ଷ୍ଟାଡ଼ିୟମ୍ରେ ଆଉ 2 ସାଙ୍ଗ ଦେଖା ହେବେ ମନୋଜ ଆଉ ନିଶିତ ତ ସେଇଠୁ ତାଙ୍କୁ ଦେଖା କରି ତାପରେ ସିଆଡ଼ୁ ସିଆଡ଼ୁ ଯିବା ସିସର ଆଡ଼େ ବୁଲିକି ଆଉ ଗୋଟେ କଥାଟା ତମକୁ ହେବ ତ ଅବେ ମୁଁ ଅପେକ୍ଷା କରିଛି ଦେବେଶ ଦିବେଶକୁ ସେ ଆସିଲେ ଏକାଠି ମିଶିକି ଯିବା ଷ୍ଟାଡ଼ିୟମ୍ରେ ଦେଖା ହେବ ବାକି ଡେଲି ବ୍ଲଗିଂ କଲାବେଳୁ ଯେମିତି ଲାଗୁଛି ମାନେ ଟାଇମ୍ ଟେବୁଲ୍ ତ ପୁରା ହଲି ଯାଇଛି ମାନେ ସକାଳ ରାତି କିଛି ଜଣାପଡ଼ୁନି କେତେବେଳେ କ'ଣ ହେଉଛି ମାନେ ଏବେ ତ 3-4 ହେଇଯାଉଛି ଟାଇମ୍ ଟେବୁଲ୍ଟା ସେଟ୍ କରିବାକୁ ପଡ଼ିବ ଆଉ ଭିଡ଼ିଓ ପାଇଁକି ଡେଲି ବ୍ଲଗ୍ ସୁଟ୍ କରିବାକୁ ପଡ଼ୁଛି ତ ଅବିକା ମାନେ ବୁଲାବୁଲି କରାହେଉଛି କେବଳ ବ୍ଲଗ୍ ସୁଟ୍ କରିବା ନାହିଁ ତ ଅବିକା ରାସ୍ତାରେ ବ୍ଲଗିଂ କଲେ ଲୋକ ଅନୁଯାୟୀ ଅଲଗା ତ ଅବିକା ଯିବା ମାନେ ଅବିକା ଆସି ପହଞ୍ଚି ଯାଇଛୁ ଏଇଠି ଶ୍ରୀଶ୍ୱର ପାଖରେ ମୁଁ ଏବେ ରାମ୍ପିକି ପଳାଇଲି ଦେବେଶ ଦିବେଶ ଆସୁଛନ୍ତି ସେ କହିଲେ ତୁ ଯାହା ଭାରି ତ ଅବିକା କଲ୍ କଲାଣି ଉଠେଇବାକୁ ପଡ଼ିବ ହ୍ୟାଲୋ ଭାଇମାନେ ଫେରି ଯାଇଛୁ ପୁଣି ଆମେ ତମ ଚ୍ୟାନେଲ୍କୁ ଅଲା ଅଲି ଷ୍ଟାର୍ଟ ହେଲା ଏଇଟା ଆଉ ତ ବାକି ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀଶ୍ୱରରେ ତ ମୁଁ ଆଉ ଦିବେ ସେପଟେ ଅଛି ବିଟୁ ଅଛି ଆଉ ଗୋଟେ ସାଙ୍ଗଟା ଅଛି ଆଉ ତ ଅବିକା ପ୍ଲାନ୍ ଥିଲା ଆଗେ ଷ୍ଟାଡ଼ିୟମ୍ ଯିବାର ତ ସେମାନେ ଆଗେ ପଳେଇ ଆସିଥିଲେ ଶ୍ରୀଶ୍ୱର ତ ସେଇନାଇଁ ଅବେ ଶ୍ରୀଶ୍ୱରରେ ବୁଲାବୁଲି କରି ଟିକେଟ୍ର ପଇସା ଉଠେଇବାକୁ ଯିବୁ ଟିକେ ଖାଇବି ତାପରେ ଯିବୁ ଷ୍ଟାଡ଼ିୟମ୍ ଯିବା ନାଇଁ କୁଆଡ଼େ ଯିବା କୁଆଡ଼େ ଗୋଟେ ଆଉ ଇଏ ବିଟୁ ଭାଇ ଯେ ମେନ୍ ହଲା ବୋଲି କାର୍ଯ୍ୟକ୍ରମରେ ଥିଲେ ଭିଡ଼ିଓ ପରଠୁ ମୋର ସବୁ ବନ୍ଦ ହେଇଯାଏ ଯିଏ କି ମୋ ଚ୍ୟାନେଲ ଟାକୁ ଯୋଉ ହଲେଇ ଦେଇଛନ୍ତି ସେଇଦିନ ତ ପୁରା ହଲ ହଲ ହଉଛି ସିଏ ଆମର ଦେବେଶ ଭାଇ ଓପି କମେଣ୍ଟ ସେକ୍ସନ ଦେବେଶ ଭାଇ ଓପି ଡିପି ନା ଆଉ କିଛି ବାହାରଟା ଥିଲା ମୁଁ ଜାଣିଛି ସରି ବାହାର କରିଦେଲି ପୁରା ଗଲାଳୁ ଖାଲି ବାକାଡ଼ି ଲେମନ ଉଡୁଛି ଆଚ୍ଛା ଆଉ କଣ ଥିଲା ବାକାଡ଼ି ଲେମନ ଆଉ କଣ ଖରାପ କଥା କହୁଛ ଆଉ କଣ ଥିଲା ଏତେ ଜିନିଷ କିଏ ଦେଖୁଛି ଆଗେ ମେନୁ ଦେବି ହାତ ଅଛି କୋଉଠି ବି ମେନୁ କାହିଁ ଷାଠିଏରୁ ଆରମ୍ଭ ଭେଜ୍ ହଟ୍ ସୁପ୍ ହଟ୍ ଟୋକାରେ ହଟ୍ ସୁପ୍ ପିଇନି ଆମେ ବେଶୀ ହଟ୍ ହେଇଯିବ ଦେଖିଲୁ ଆଉ ଏଠି ଗୋଟେ ଭଲ ଫାଇଦା ଅଛି ଯେ ଯୋଉଟା ତମ ଟିକେଟ ଯେତିକି ଟଙ୍କା କରିଥିବ ତ ଖାଇଲେ ସେଟା ଟୋଟାଲ ମାଇନସ ହେଇଯିବ ସେଟା ଗୋଟେ ଭଲ ଆଉ ଏଇ ଚିକେନ ପକୋଡ଼ା ଆଉ ଏଇଟା ପନିର ପକୋଡ଼ା ପନିର ପକୋଡ଼ା ମତେ ପନିର ପକୋଡ଼ା ଭଳିଆ ନୁହଁନି ଛେଚା ପେଜ ଭଳିଆ ଲାଗୁଛି
ପକୋଡ଼ା କେତେ ପିସ୍ ଅଛି? ଆଠ ପିସ୍, ଇଏ ବି ଆଠ ପିସ୍, ଛେଚା ପିଆଜ ବାକି ମଗାଇଥିଲା ପନିର ପକୋଡ଼ା, ଦେଖିବାକୁ ଦେବା ପନିର ଗୋଟେ ବି ନାହିଁ, ଏଇଟା ହେଉଛି ଛେଚା ପିଆଜ, ଛେଚା ପିଆଜ ଆଠ ପିସ୍ 50 ଟଙ୍କା, ଗୋଟେ ବି ପନିର ନାହିଁ, ତାଙ୍କର ଚିକେନ ପକୋଡ଼ା ଚିକେନଟା ଅଛି ଆଉ, ବାକି ଯଦି ଆସିବ ପନିର ପକୋଡ଼ା ଜମା ଅର୍ଡ଼ର କରିବୁନି ଏଠି। ଚିକେନ ପକୋଡ଼ା ବଢିଆ ଲାଗିଲା, ଅତ୍ୟଧିକ ଭଲ ହେଇଥିଲା। ସତ କହୁଛି ନା ମିଛ କହୁଛି? ସତ କହୁଛି ନା? ତାପରେ ଦୋକାନ ଆଗରେ ଅଛି ବା, ବାହାରକୁ ଚାଲ କହିବି କିଏ କଣ ବାଲିଟା କରିବ। ହଁ, ସେ ଏତେ ଖାସ ହେଇନଥିଲା, ପଇସା ବରବାଦ। ଏଇଟା ଏଇଟା ଦେଖୁଛି ଆଉ ଆସିବନି ଭାଇ, ମାନେ କି ଆସିବନି, ତାର ଯୋଉ 400-500 ସବସ୍କ୍ରାଇବର ଅଛ କି ଆସିବନି। ଆସିବ ଯୋଉ କଟକ କ୍ଲବ ପାଖରେ ଯୋଉ ସାଇବା ମନ୍ଦିର, ସେଇଠି ଗୋଟେ ମସଲା ଚା ମାନେ ଲେମନ ଟି ଟା ବନା ହୁଏ, ସେଠି ମସ୍ତ ଚା ଟା ଏବେ ଯିବା, ଚା ଟା ନେଇକି ଆସିବ। ତ ଏଇଟା ହଉଛି ମସଲାଟି ପ୍ଲସ୍ ଲେମ୍ବୁ ଟିକେ ଉପରେ ଛିଞ୍ଚା ହେଇଛି ଆଉ। ଦିବେଶ କେମିତି ଲାଗୁଛି? ଗରମ ହେଇଛି ପାଟିରେ ପୁରୀ ଟାଣି, ଏଇଟା ଟାଉଟର ଭଲ ଲାଗୁଛି, ରେକର୍ଡ ହଉଛି ବା ଭଲ ଲାଗୁଛି। ଯଦି ମୋ ଜାଗାରେ ଯଦି ବିଟୁ କି ଆଉ ତାପରେ ପୁଅ ଧରା ପଡିଲେ, ନୂଆ ନୂଆ ଫୋନ କିଣିଥିଲି ହେଲା, ପୁଅ ଧରା ପଡିଲା କେମିତି ନା, ପରଦିନ ସକାଳେ ଆଙ୍କ ଘରକୁ ଆମେ ହନୁମାନ ଚାଳିଶା ଖାଇବାକୁ ଯାଇଥିଲୁ। ପରଦିନ କୋଉଠି ହେଇଗଲା ନା, ଆରେ ସେଇଦିନ ପରଦିନ ପରଦିନ ଆମେ ଯୋଉ ହନୁମାନ ଚାଳିଶା ଖାଇବାକୁ ଯାଇଥିଲୁ, ସେଇଠି ମୁଁ ଏଇଟାକୁ ଫୋନ ମାରିଲୁ, ବାଜୁଛି ହନୁମାନ ଚାଳିଶା, ମୁଁ କହିଲି ସେ ରାତିରେ ଫୋନ ମାରିଥିଲା ଟିକେ ଫୋନଟା ମାରିଦେବା ତାକୁ, ତାର ବି ହନୁମାନ ଚାଳିଶା। ତାପରେ ଗଲା ବେଳକୁ ମୁଁ ସଳା ଡାଉଟ ହେଲା, ତାପରେ ଦେବେଶକୁ କହିଲି, ଦେବେଶ ତାପରେ ବୁଝିଲା ବେଳକୁ 8 ଟଙ୍କା କଲ୍ ମାରିଥିଲି। ଭାଗ୍ୟ ତୁ ମତେ ମାରିଦେଲୁ, ଯେ ଆଉ କାହାକୁ ମାରିଦେ ରାତିରେ ଫୋନ କରି ବହୁତ ଏପଟ ସେପଟ କଥା କହୁଛି, କହୁଛି ତମ ନମ୍ବରଟା ଇନଷ୍ଟାଗ୍ରାମ ରେ ଲିଙ୍କ ହେଲା, ଇନଷ୍ଟାଗ୍ରାମ ଏସବୁ ପାଇଛ ଆକରି ବୁଝି ଆଉ। ଆଉ କାହାକୁ KFC ଫୋନ କରି କହୁଛୁ ଭାଇ, ଡୋମିନୋସ ନମ୍ବରଟା ହବ ଛାତିରେ କେତେଟା ପାନ ପତ୍ର ଅଛି? ତୋର କେତେ କାଇଣ୍ଡନେସ ଅଛି ଟିକେ କହିଲି ଟିକେ ଆମେ ଜାଣୁ, କାଉଣ୍ଟ କରି ଏଇଟା କମେଣ୍ଟ ରେ କୁହ କେତେ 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 କେତେ, ତୋର ଏଇଟା ବଡ କାଇଣ୍ଡନେସ ପକୋଡା ଖାଇଲୁ ଛାଡ, ସେ ଯୋଉ ପନିର ପକୋଡା ଆମେ ଅର୍ଡର କଲୁ, ସେ ଭେଜ ପକୋଡା, ଭେଜ ପକୋଡା ଛେଚା ପିଆଜ, ଭେଜ ପକୋଡା ନା ଛେଚା ପିଆଜ, ହଉଛି ଡିସକାଉଣ୍ଟ ଥିଲା ବୋଲି ଖାଇଲୁ, 80 ଟଙ୍କା ଡିସକାଉଣ୍ଟ ଥିଲା ବୋଲି ଖାଇଲୁ, 80 ଟଙ୍କା ସେଟା ସବସ୍କ୍ରାଇବର ଜାଣିଛନ୍ତି, ବୋଧିକି କହିଦେବେ। ତବେ ଯିବା ତମେ ବାଲିପୁରମ ଠାରେ, ଆଉ ପୋଲିସ ଟାଇମ କେତେଟା? 8:30। ତ ଏଇନେ ଆଜିର ଭିଡ଼ିଓଟା ଏତିକି ଥିଲା, ତ ବାକି ମାନେ ୟୁଟ୍ୟୁବ ଆସିଲା ବେଳେ ଟାଇମ ଟେବୁଲ ପୁରା ହଲି ଯାଇଛି, ମାନେ କେତେବେଳେ ଶୁଆ ଅଛି କେତେବେଳେ ଉଠା ଅଛି କିଛି ଜଣାଇ ପଡ଼ୁନି। ଅବିଆ କଥା ହେଇକି ମୁଁ ଯୋଉ ଆପ୍ ପୂର୍ବ ଭିଡ଼ିଓଟା ଏଡିଟ୍ କରିକି ନା ଜଷ୍ଟ ଆର ଆଉଟ୍ରୋଟା ସୁଟ୍ ହେଇନଥିଲା, ସେ ଆଉଟ୍ରୋଟା ସୁଟ୍ କରିଛି, ଅବିଆ କଥା ହେଇକି ଗୋଟେ ମାନେ ଗୋଟେ 47 ରାତି
ତ 147 ହେଲାଣି ତ ସୁହାଇନ ଏଡ଼ିଟ୍ ମରା ଫେଣେ ଆକୁ ଆକୁ କପି ଫେଣେ ପେଷ୍ଟ କରିକି ଯାତ୍ରା ଫେଣେ ଏଡ଼ିଟ୍ କର ସିଏ ରାତି 2-3 ଯେତେବେଳେ ମାନେ ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟ୍ କଲାବେଳେ ତମକୁ 3-4 ଘଣ୍ଟା ଲାଗିଯାଉଛି ତ ବାକି ଟାଇମ୍ ଟେବୁଲ୍ ହଲିଗଲାଣି ଟାଇମ୍ ଟେବୁଲ୍ଟାକୁ ସେଟ୍ କରିବାକୁ ପଡ଼ିବ ତ ବାକି ମୁଁ ସେଇ ଯେଉଁ ଭିଡ଼ିଓରେ କହିଥିଲି କମେଣ୍ଟସ୍ରେ ଯଦି କହିବ ତାହେଲେ ଗୋଟେ ଚିକେନ୍ କଷା ଭିଡ଼ିଓଟା ଆସିବ ତ ବହୁତ ଜଲ୍ଦି ଚିକେନ୍ କଷା ଭିଡ଼ିଓଟା ଆସିବ ଚ୍ୟାନେଲ୍ରେ ମସ୍ତ ଗୋଟେ ଚିକେନ୍ ଛିଞ୍ଛତ୍ର ଆଇଟମ୍ଟା ହେବ ତ ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲ୍କୁ ଯଦି ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଜମାଇ ଭୁଲିବନି ଭିଡ଼ିଓଟା ସେୟାର କରିଦେବା ଆଉ କମେଣ୍ଟ କରି କହିବ ଭିଡ଼ିଓଟା କେମିତି ହେଲା ଆଇ ୱିଲ୍ ଶୋ ୟୁ ଇନ୍ ଦ ନେକ୍ସଟ ଭିଡ଼ିଓ ବାଏ ଆଉ ତମେ କ'ଣ ହଲେଇବ କହୁଥିଲ ବା କାଇଁ ବାଡ଼ା ଭଳିଆ ହଉଛି Doesn't be